ଲୋକର ଦୟା ଧର୍ମ ବୋଲି କିଛି ନାହିଁ। ସକାଳୁ ସକାଳୁ 4ଟା ଅଧେ ହେଲାଣି, 4ଟା ରାତିରୁ ମୋତେ ଉଠାଇବାକୁ ଆସିଛି। ଏତେ ବଡ଼ କଲୋନି ତ ମୋର ଆଜି ଭାଙ୍ଗି ଦେଇଛି, ବହୁତ ପବନ ହେଉଛି ବାହାରେ। ଲ ଯିବା ଛତ ଖୋଜିବାକୁ ବୋଲିକି ଆଇଛି ନନ୍ସେନ୍ସ ପିଲା। ହଉ ଯେ ଯିବୁ ଛତ ଖୋଜିବାକୁ, ଦେଖିବା କ'ଣ ମିଳୁଛି କି ନାହିଁ ଆଜି। ଟିକେ ବତର ଉଡ଼ି ଯାଇଛି, ଭଲ ଲାଗିବନି ବୋଧେ, ଦେଖିବା ଧରିଥିବା। ଶୁଭ ସକାଳ ସାଙ୍ଗମାନେ, ମୁଁ ଛତୁ ପାଇଁ ବୁଲୁଛି, ଅଳ୍ପ ମିଳିଛି ଛତୁ। ଏମିତି ମକା ବଡ଼ ବଡ଼ ଗଛ ହୋଇଯାଇଛି, ଦୂରକୁ ଦୂରକୁ ଦେଖାଯାଉନି, ପାଖକୁ ଗଲେ ଦେଖାଯାଉଛି, ସେଥିପାଇଁ ଖୋଜିବାରେ ସୁବିଧା ହେଉନି। ମୁଁ କେତେ ବଡ଼ ଜାଗାରେ ବୁଲୁଛି ମାନେ ଛତୁ ମିଳୁନି ଆଜି, ବୋଧେ ଆଜି ଫୁଟିନି। ଏମିତି ଗୋଟେ ଜାଗାରେ କି କି ଛତୁ ଗୁଡ଼ାକ ମିଳୁଛି, ଗୋଟେ ବାଲିଶିରା ଛତୁ ଦୁଇଟା ଦେଖାଯାଉଛି, ଆଉ ଛତୁ ନାହିଁ ଆଜି। ଭାବୁଛି ଆଜି ଆଉ ମିଳିବନି, କାହିଁକିନା ଏଇ ଜାଗାରେ ଯେତେ ବୁଲିବୁ ଯେତେ ଯୁଆଡ଼େ ବୁଲିବୁ ଛତୁ ମିଳେ, କିନ୍ତୁ ଆଜି କିଛି ବି ନାହିଁ, ଛତୁ ମିଳୁନି ଆଜି କେଉଁଠି ମଧ୍ୟ। କିନ୍ତୁ ଏବେ ଦୁଇଟା ଛତୁ ଦେଖାଗଲା, ଦେଖନ୍ତୁ ଏଇଟା ବି ମିଳିଲା ଯେ, ଆର ବତର ଉଡ଼ି ଯାଇଛି, ଆଉ ଗୋଟେ ଏଇଠି ଅଛି ଛତୁଟା। ଏଇଟା ହେଉଛି ବାଲିଶିରା ଛତୁ କହୁଛନ୍ତି ଆକୁ। ଏଇଟା କି ପଥର ହେଇଥିବ, ମାନେ ଏଇ ପଥର ପ୍ରାୟ ଏପଟେ ବହୁତ ଗୁଡ଼ାଏ ଦେଖାଯାଏ, କିନ୍ତୁ ମୁଁ ଜାଣିନି ଏଇଟା କି ପଥର। ଆପଣ କ'ଣ ଜାଣିଛନ୍ତି ମାନେ କମେଣ୍ଟ କରନ୍ତୁ। କେବଳ ଛୋଟ ଛୋଟ ଛତୁ ଗୁଡ଼ାକ ହିଁ ଦେଖାଯାଉଛି ଯେଉଁଠି ମଧ୍ୟ, କିନ୍ତୁ ଏଇଟା ଗୋଟେଇଲା ବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ଏଇଟା ଗୋଟେ ମଧ୍ୟ ଇଚ୍ଛା ଲାଗୁନି ଗୋଟେଇବାକୁ। ଛତୁ ପୋକ ଗୁଡ଼ାକ, ଏମାନେ ଏ ପୋକ ଗୁଡ଼ାକ ଛତୁ ଖାଆନ୍ତି। ବହୁତ ଟାଇମ୍ ମଧ୍ୟ ହେଇଗଲାଣି, ସେଥିପାଇଁ ମୁଁ ଆଉ ଛତୁ ଆଜି ଆଉ ଖୋଜିବିନି, ଆଉ ଘରକୁ ପଳାଇଯିବି। ବହୁତ କମ୍ ଛତୁ ମଧ୍ୟ ମିଳିଛି, କାହିଁକିନା ବୁଲିଲେ ମଧ୍ୟ ଛତୁ ମିଳୁନି, ବୋଧେ ଏପଟ କିଏ ବୁଲିକି ପଳାଇ ଯାଇଛନ୍ତି, ମୁଁ ଲେଟ୍ କରିଦେଇଛି ଏପଟେ ଆସିବା ପାଇଁ, କାହିଁକିନା ପାଦ ଚିହ୍ନ ଗୁଡ଼ାକ ମଧ୍ୟ ଅଛି କିଏ କିଏ ବୁଲିବାର, ତ ଆଉ ମିଳିବନି। ଟିକିଏ ଦୂରକୁ ଗଲେ ହିଁ ମିଳିବ, ତ ମୁଁ ଆଉ ଆଜି ଆଉ ଦୂରକୁ ଯାଇପାରିବିନି କାହିଁକିନା ଟାଇମ୍ ନାହିଁ। ଫେରିଲା ସମୟରେ ଛତୁ ଗୁଡ଼ାକ ମିଳିଲା 5ଟା, ଆଉ ଏତିକି ଆଗ ଅଛି ଏଠି ଆଉ ନାହିଁ। ହଁ ହଁ ଦେଖାଗଲା ଆଉ ଗୋଟେ, ଫେରିକି ତ ପଳାଇ ଯାଉଛି, ଦେଖିବା ବାଟରେ କେଉଁଠି ଛତୁ ମିଳିଲେ ମୁଁ ତା'ର ଭିଡ଼ିଓ କରିବି, ଭିଡ଼ିଓ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଆହୁରି ମଧ୍ୟ କେଉଁଠି ମିଳିଲେ ମିଳିପାରେ, ଆଶା ଅଛି ମିଳିବ। ଏମିତି ଛତୁ ମିଳିଲା ଯେଉଁଗୁଡ଼ାକ କି ଆଉ ଖାଇ ହେବନି, ଏଇଟା ଟିକେ ହେବ, ଏଇଟା ବି ହେବନି, ଏଇଟା ବି ହେବନି, ସବୁ ନଷ୍ଟ ହୋଇଯାଇଛି, ଯାଉ ପାଣିରେ ବର୍ଷା ପାଣିରେ ଭିଜି ଭିଜି ସବୁ ନଷ୍ଟ ହୋଇଯାଇଛି ଛତୁ ଗୁଡ଼ାକ, ସେଇଟା ଖାଇ ହେବନି, କେବଳ ଏଇଟା ଟିକେ ଭଲ ଥିଲା। ସବୁ ନଷ୍ଟ ହୋଇଯାଇଛି, ଏଇଟା ଆଉ ଖାଇ ହେବନି, ଏଇ ଛତୁ ଭଲ ଲାଗିବନି ଏଇଟା। ଆଜି ମୋ ସହିତ ଗୋଟେ ବଡ଼ ଘଟଣା ଗୋଟେ ଘଟିଯାଇଥିଲା, ବର୍ଷା ହେଉଥିଲା ସେ ସମୟରେ ମୁଁ ମୋବାଇଲକୁ ପକେଟ୍ରେ ରଖିଦେଲି, ମାନେ ରେନକୋଟ୍ ପିନ୍ଧିଥିଲି, ପକେଟ୍ରେ ରଖିଲା ଭଳି ଲାଗିଲା, କିନ୍ତୁ ସେ ମୋବାଇଲଟା ପଡ଼ିଯାଇଛି କେଉଁଠି। ତା'ପରେ କିଛି ଦୂର ଗଲା ପରେ ପୁଣି ଯେତେବେଳେ ମୁଁ ପକେଟ୍ ମୋବାଇଲ ବାହାର କରିବା ପାଇଁ ଚାହିଁଲି, ସେତେବେଳେ ଆଉ ମୋବାଇଲ ନଥିଲା, ମାନେ ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି, କେଉଁଠି ମୋବାଇଲ କ'ଣ ପଡ଼ିଗଲା ଛତୁ ଖୋଜିବା ବାଉଳିରେ, କେଉଁଠି ମୁଁ ମୋବାଇଲ ପକେଇଦେଲି ବୋଲି ବହୁତ ଟେନସନ୍ରେ ଖୋଜିଲା ବେଳେ, ଯେଉଁଠି ମାନେ ଛତୁ ଗୋଟେ ଦୁଇଟା ମିଳିଥିଲା ସେଇ ଜାଗାକୁ ପୁଣି ଥରେ ଆସିବାକୁ, ସେଇ ଜାଗାରେ ପଡ଼ିଛି ମୋବାଇଲ। ମୁଁ ଛାନି ହେଇଯାଇଥିଲି, କାଳେ ନେଟୱାର୍କ ଆସିବନି, ଯଦି ନ ମିଳେ ନେଟୱାର୍କ ତ ଏପଟ ବାଇଚାନ୍ସ ହିଁ ଆସେ, ନେଟୱାର୍କ ରହିନି ପ୍ରାୟ ଜାଗାରେ, ଆଉ ନେଟୱାର୍କ ଯଦି ଆସିବନି ତାହେଲେ ମିଳିବ ବୋଲି ମୁଁ
ଡରି ଯାଇଥିଲି କାଳେ ମୋବାଇଲ ମୋର ହଜିଯିବ ବୋଲି, କିନ୍ତୁ ମୋବାଇଲ ମିଳିଗଲା। ଦେଖନ୍ତୁ ଏଇଠି କେତେଟା ଛତୁ ଫୁଟିଛି, ବହୁତ ଭଲ ଅଛି କି, ଦୁଇ ତିନିଟା ଫୁଟିଛି ଏଠାରେ। ହର ସହିତ ମୁଁ ଛତୁ ଖୋଜିବାକୁ ଆସିଥିଲି, ଆମେ ଛତୁ ଖୋଜି ଖୋଜି ଦୁଇ ଜଣ ଅଲଗା ହେଇଯାଇଛୁ, ମାନେ ସେ କୁଆଡ଼େ ଗଲା ମୁଁ କୁଆଡ଼େ ଗଲି। କିନ୍ତୁ ଫୋନ୍ କରିଥିଲି, ସେ କହିଲା ମୁଁ ପରେ ଆସିବି, କାହିଁକିନା ତାକୁ କମ୍ ଛତୁ ମିଳିଛି, ସେ ପୁଣି ଆହୁରି ଛତୁ ଖୋଜିକି ଆଉ କିଛି ସମୟ ପରେ ଆସିବି କହିଲା, ମାନେ ଗୋଟେ ଘଣ୍ଟା ଦୁଇ ଘଣ୍ଟା ପରେ ଆସିବି କହିଲା। କିନ୍ତୁ ମୁଁ ଆଉ ସେତେ ସମୟ ରହିବିନି, ପଳାଇବି। ଆଉ କେତେ ଛତୁ ମିଳିଲା ଦେଖନ୍ତୁ। ଆଜିର ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ବର୍ଷା ପବନ ହେଉଛି, ସେଥିପାଇଁ ମକା ଗଛ ଗୁଡ଼ାକ ଢଳି ଢଳି ରହିଛି, ଯଦି ଆହୁରି ଅଧିକ ବର୍ଷା ହୁଏ ପୁରା ମକା ଗଛ ପୁରା ଢଳି ପଡ଼ିବ।